ଆଜି ଆମର୍ ଭାରତ ଲାଗି ତାର୍ ସାଙ୍ଗେ ସାଙ୍ଗେ ଆମର୍ ଓଡ଼ିଶା ଲାଗି ଗୋଟେ ଗର୍ବ ଏବଂ ଗୌରବର ଦିନ ହେ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କରକମଳରେ ସାରା ଭାରତବର୍ଷରେ 9ଟା ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ ହେଉଛି। ସେନ୍ତା ସେ 9ଟା ଭିତରୁ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଓଡ଼ିଶାକେ ଉପହାର ସ୍ୱରୂପ ମିଳିଛେ। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଉପହାର ବୋଲିକିରି ରେଳ ବିଭାଗ ପକ୍ଷରୁ ବି କୁହାଯାଇଥିଲା। ଏ ନୂଆଖାଇ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ପଶ୍ଚିମ ଓଡ଼ିଶାବାସୀଙ୍କୁ ଇ ଯେନ୍ ଉପହାରଟା ଦେଇଛନ୍, ସେଥିଲାଗି ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ମୁଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ତା ସାଙ୍ଗେ ସାଙ୍ଗେ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ, କୃତଜ୍ଞତା ଜ୍ଞାପନ କରୁଛେ। ଆଜି ଓଡ଼ିଶାର ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ଭୁବନେଶ୍ୱର ରେଳ ଷ୍ଟେସନରେ ହୋଇଯାଇଛେ। ସେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ ସମୟରେ ବହୁତ ନେତା ମନ୍ତ୍ରୀ ମାନ୍ୟବର ରାଜ୍ୟପାଳ ମହୋଦୟ ସମସ୍ତେ ନିଜ ନିଜର ଅଭିଭାଷଣ ରଖିଥିଲେ। ସମ୍ବଲପୁରର ମାନ୍ୟବର ବିଧାୟକ ତଥା ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଜୀ ତାଙ୍କର ଅଭିଭାଷଣ ରଖିଲା ସମୟରେ ଗୋଟେ ଦାବି କରିଥିଲେ, ଯେନ୍ତା ପହଲା ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ କୋଲକାତାକେ ଚାଲିଥିଲା, ସେଟା ଯୁଡ଼େ ରାଜ୍ୟକେ ସଂଯୋଗୀକରଣ କରିଥିଲା। ସେହି ସମୟରେ ରେଳମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୁବ୍ ଶୀଘ୍ର ଚାଲିବ ବୋଲି କହିଥିଲେ, ଯାହାକି ଆଜି ପ୍ରମାଣିତ ହୋଇସାରିଛେ। ଆଜି ଦ୍ୱିତୀୟ ଫେଜ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଜଗନ୍ନାଥ ଧାମ ପୁରୀରୁ ଇସ୍ପାତ ସିଟି ରାଉରକେଲାକେ ଚାଲୁଛେ, ଯାହା ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକେ ସଂଯୋଗୀକରଣ କରବା। ତ ମାନ୍ୟବର ଜୟନାରାୟଣ ମିଶ୍ରଜୀ ତାଙ୍କର ଅଭିଭାଷଣ ସମୟରେ ଦାବି କରିଥିଲେ ଯେ ଏନ୍ତା ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତିକି ଜଲ୍ଦି ହେଉଛେ ଜଗନ୍ନାଥ ଧାମ ପୁରୀରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜଧାନୀ ରାୟପୁରକେ ଚଲାଯାଉ, ଯାହାଦ୍ୱାରା ସମ୍ବଲପୁର ବରଗଡ଼ ବଲାଙ୍ଗୀର କଳାହାଣ୍ଡି ନୂଆପଡ଼ାର ଲୋକମାନେ ଲାଭାନ୍ୱିତ ହେବେ, ତାର୍ ସାଙ୍ଗେ ସାଙ୍ଗେ ଛତିଶଗଡ଼ ରାୟପୁରର ଲୋକମାନେ ବି ଲାଭାନ୍ୱିତ ହେବେ, ସେମାନେ ଜଗନ୍ନାଥ ଧାମକେ ଆସି ଯାଇକରି ଦର୍ଶନ କରିପାରିବେ ଇଜିଲି। ତ ସେ ତାଙ୍କର ଦାବି ରଖିଥିଲେ ଏବଂ ଠିକ୍ ତାଙ୍କର ପରେ ପରେ ମାନ୍ୟବର କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କର ଅଭିଭାଷଣ ରଖିଥିଲେ। ତାଙ୍କର ଅଭିଭାଷଣର ଆରମ୍ଭରେ ସେ ମାନ୍ୟବର ଜୟନାରାୟଣ ମିଶ୍ରଙ୍କର ଦାବିକେ ସମର୍ଥନ କରିଥିଲେ ଏବଂ ତାର ଯଥାର୍ଥତାକେ ବୁଝିପାରିଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କର ଅଭିଭାଷଣରେ ସେହି ମଞ୍ଚରୁ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଦିଲ୍ଲୀରୁ ଯୋଡ଼ି ହୋଇଥିବାର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଅନୁରୋଧ କରିଥିଲେ ଯେ ଓଡ଼ିଶାରେ ଜଲ୍ଦି 3 ନମ୍ବର ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଯାଉ, ଯେନ୍ଟାକି ପୁରୀରୁ ରାୟପୁରକେ ଚଲାଯାଉ ବୋଲିକରି ସେ ଦାବିକେ ମାନ୍ୟବର ରେଳମନ୍ତ୍ରୀଙ୍କୁ ଜଣାଇଥିଲେ। ସେ ଭୁବନେଶ୍ୱର ମଞ୍ଚରୁ ଦିଲ୍ଲୀ ରେଳମନ୍ତ୍ରୀ ଯେ ଭିଡ଼ିଓ କନଫରେନ୍ସ ଯୋଡ଼ି ତାଙ୍କୁ ସେ ଦାବି ଜଣାଇଥିଲେ। ଇ ଦାବି ଆମେ ଆଶା କରୁଛୁ ବହୁତ ଜଲ୍ଦି ପୁରା ହେବା। ଇ ଦାବି କରିଥିବାରୁ ମାନ୍ୟବର ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଜୀଙ୍କୁ ଏବଂ ଦାବିକେ ସମର୍ଥନ କରିଥିବାରୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁଁ। ଏଇ ଟ୍ରେନ୍ ଚାଲିଲେ ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ଛତିଶଗଡ଼ର ଅଞ୍ଚଳବାସୀ ଲାଭାନ୍ୱିତ ହେବେ, ଆଉ ଆମେ ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଏ ଦାବିକେ ଜଲ୍ଦି ପୁରା କରିବେ ଏବଂ ଓଡ଼ିଶାରେ ଯେନ୍ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲ୍ବା ସେଟା ଜଗନ୍ନାଥ ଧାମ ପୁରୀରୁ ନେଇକିରି ରାୟପୁରକେ ଚାଲ୍ବା ବୋଲି ଆମେ ଆଶା କରୁଛୁ। ଏଥିଲାଗି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସମୟରେ ଆଶାବାଦୀ ରହୁଛୁ। ଧନ୍ୟବାଦ।